ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଚାଲନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 17 ତାରିଖ, ଶନିବାର। ଆଜି ରଟନ୍ତି ଚତୁର୍ଦ୍ଦଶୀ ସ୍ନାନ, ଯମତର୍ପଣ। ଚନ୍ଦ୍ରମା ଆଜି ଧନୁରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର। ଆଜି ଯଦି ବିରି ଭକ୍ଷଣ ନ କରୁଛନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରୋପକାର ଦିନ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। କିଛି ଆଲୋଚନା ବା ସଭା ସମିତିରେ ଆପଣ ଯୋଗଦାନ ଦେଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ମିଟିଂ ଆଟେଣ୍ଡ କରିବାକୁ ପଡ଼ିପାରେ ବା କିଛି କାର୍ଯ୍ୟକୁ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ପଡ଼ିପାରେ ବା ଲିଡ୍ କରିବାକୁ ପଡ଼ିପାରେ। ମାନସିକ କ୍ଷେତ୍ରରେ ଆପଣ ଶାନ୍ତି ସନ୍ତୋଷ ଅନୁଭବ କରିବେ। କର୍ମକ୍ଷେତ୍ରରେ ସଫଳତାର ଦିନ ରହିବ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ଆଜି ଲେଖାପଢ଼ା ପାଇଁ ବିଶେଷ ଆଗ୍ରହ ଦେବେ। ପିଲାମାନଙ୍କର ସ୍ୱାସ୍ଥ୍ୟତା କ୍ଷେତ୍ରକୁ ନେଇ ସାମାନ୍ୟତମ ଯେଉଁ ଚିନ୍ତିତ ରହିଥିଲେ, ସେଥିରୁ ରିଲାକ୍ସ ଅନୁଭବ କରିବେ। କର୍ମକ୍ଷେତ୍ରକୁ ନେଇକି ଦୂରଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ ତା ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମେଷରାଶିର ବ୍ୟକ୍ତିବିଶେଷମାନେ ଆଜି ଗଣେଶ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିଛି କାର୍ଯ୍ୟ ବାଧାବିଘ୍ନ ଦେଇ ଗତି କରିବ। ମନ ଭିତରେ ଅସନ୍ତୋଷ ଭାବ ଦେଖା ଦେଇପାରେ। ନିଜ ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କର କଥାବାର୍ତ୍ତା ବ୍ୟବହାର ଆପଣଙ୍କ ମନରେ ଆଘାତ ଆଣିପାରେ। ଯାନବାହନ ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରେ। ଛୋଟ ମୋଟ ସମସ୍ୟା ଆସିପାରେ ବା ଆଘାତ ଲାଗିପାରେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଧନ ଫସିଯିବାର ସମସ୍ୟା ଆସିପାରେ ବା କାମ କାର୍ଯ୍ୟ ଗୁଡ଼ିକ ଲଙ୍ଗରିଂ ହେଇପାରେ। ଯଦି ସେୟାର ମାର୍କେଟରେ ଅର୍ଥରାଶି ନିବେଶ କରୁଛନ୍ତି, ତେବେ ବହୁତ କେୟାରଫୁଲ୍ ରହିବେ। ବୁଝି ବିଚାରି କଥାବାର୍ତ୍ତା କରିବେ। ଆପଣଙ୍କର ସମ୍ମାନ ହାନି ହେବାର ଯୋଗ ରହିଅଛି। କିଛି କଥାରେ ଆପଣ ଫସି ଯାଇପାରନ୍ତି ବା ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିପାରେ। ରିଲେସନସିପ୍ରେ ବହୁତ ହି କେୟାରଫୁଲ୍ ରହିବେ। ଛୋଟ ମୋଟ କଥାକୁ ନେଇ ତିକ୍ତତା ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମ୍ମାନ ଲାଭର ଯୋଗ ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା, ଅନୁଭୂତି, ଅଭିଜ୍ଞତାକୁ ନେଇକି କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେତୁ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ମନ ଭିତରେ ଉତ୍ସାହ ଆଗ୍ରହ ରହିବ ନୂଆ କିଛି କାର୍ଯ୍ୟ କରିବା ନିମନ୍ତେ ବା ଆପଣ ଯଦି ବିଜନେସ୍ କରୁଛନ୍ତି, ଆଉ କିଛି ବିଜନେସ୍ ଏକ୍ସଟ୍ରା କରିବା ନିମନ୍ତେ ବା ଆପଣ ନିଜର ପ୍ରଚାର ପ୍ରସାର କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ ବିଶେଷ ଧ୍ୟାନ ଦେବେ। ଅର୍ଥରାଶି ମଧ୍ୟ ନିବେଶ କରିବାର ଯୋଗ ରହିଅଛି। କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରିପାରନ୍ତି ବା କାହାକୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ନିଜର ପାର୍ଟନରକୁ ଆଜି କିଛି ସରପ୍ରାଇଜ୍ ଦେଇପାରନ୍ତି ବା ତାଙ୍କୁ ଖୁସି କରିବା ନିମନ୍ତେ କିଛି ପ୍ରୟାସ କରିପାରନ୍ତି। କିଛି କଥାକୁ ନେଇକି ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ରିଲେସନସିପ୍ ପାଇଁ ଦିନଟି ଆଜି ବହୁତ ବଢ଼ିଆ ଅଛି। ନ୍ୟୁ ରିଲେସନସିପ୍ ଗଢ଼ି ଉଠିବାର ସଂକେତ ଦେଖାଉଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ତୁଳସୀ ଚଉରାର ମାଟି ମସ୍ତକ ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସନ୍ତୋଷର ଦିନ ରହିବ, କିନ୍ତୁ ମନ ଭିତରେ ଅହଙ୍କାର ଆସିପାରେ, ଆତ୍ମବଡ଼ିମା ଆସିପାରେ। ନିଜକୁ ନିଜେ ଆଜି ଆତ୍ମସମୀକ୍ଷା କରିବାର ଆବସ୍ଥା ରହିଛି। କେବେ ବି କୌଣସି କଥାକୁ ନେଇକି ଆପଣ ଯଦି ଗର୍ବ କରୁଛନ୍ତି ବା କୌଣସି କଥାକୁ ନେଇକି ଆପଣ ମନମୋଟିଆ ହେଉଛନ୍ତି, ସମ୍ମାନ ହାନି ହେଇପାରେ ବା ସେ କାର୍ଯ୍ୟଟା ଆପଣଙ୍କର ବିଗିଡ଼ି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବାର ଅବସ୍ଥା ରହିଛି। ଆଜି ଦିନଟି ଶିଖିବାର ଦିନ ରହିବ। ନୂତନ ଜ୍ଞାନ ପ୍ରାପ୍ତି କରିପାରନ୍ତି, ନୂତନ ଶିକ୍ଷା ପ୍ରାପ୍ତି କରିପାରନ୍ତି। ପ୍ରତିଯୋଗିତାମୂଳକ ସମୟ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସାମାନ୍ୟତଃ ପ୍ରଭାବିତ ହୋଇପାରନ୍ତି। ଋଣ କରିଥିଲେ ଋଣ ପରିଶୋଧ କରିବାର ସମୟ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାଆଙ୍କର ସେବା ପୂଜା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଭିତରେ କିଛି କଥାକୁ ନେଇ ଗିଲ୍ଟି ଆସିପାରେ ବା ମନ ଦୁଃଖ କରିପାରନ୍ତି। କିଛି ତ୍ରୁଟି ହେଇଥିଲା, କିଛି ଭୁଲ ହେଇଥିଲା ବା କାହାକୁ ବାଧିଲା ବେଳେ କିଛି କଥା କହିଥିଲେ, ତାହାକୁ ଭାବି ଆପଣ ଆଜି ଅନୁତାପ କରିପାରନ୍ତି। ପରିବାର ସମୟ ଅତିବାହିତ କରିବେ। ଘରେ ନିଜର ଆତ୍ମୀୟ ସ୍ୱଜନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଏବଂ କିଛି ମୂଲ୍ୟବାନ ସାମଗ୍ରୀ ମଧ୍ୟ କ୍ରୟ କରି ଆଣିପାରନ୍ତି। ବାହାରକୁ ବୁଲାବୁଲି କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଶିକ୍ଷା କ୍ଷେତ୍ର ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ପିଲାମାନେ ଉଚ୍ଚ ଶିକ୍ଷା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ବା ବିଗତ ସମୟରେ ମନ ଅସ୍ଥିର ରହୁଥିଲା, ପାଠପଢ଼ା ବିଶେଷ ଧ୍ୟାନ ଦେଉନଥିଲେ, ତେବେ ଆଜି ଦିନରେ ସେମାନଙ୍କ ପାଠପଢ଼ା ବହୁତ ହି ଭଲ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାହସ ପରାକ୍ରମର ଦିନ ରହିବ। କାର୍ଯ୍ୟରେ ବାଧା ଆସିଲେ ମଧ୍ୟ ଆପଣ ଦୃଢ଼ ମନା ହେଇ କାର୍ଯ୍ୟକୁ ଆଜି ସୁରୁଖୁରୁରେ ସମ୍ପାଦିତ କରିବେ ଏବଂ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ପଦ ମର୍ଯ୍ୟାଦା ପ୍ରାପ୍ତ ହେବ ଏବଂ ସାହସ ପରାକ୍ରମର ଦିନ ମଧ୍ୟ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ କ୍ଷେତ୍ର ପାଇଁ ଦିନଟି ଆଜି ବହୁତ ଭଲ ଅଛି। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଅର୍ଥରାଶି ଦୀର୍ଘ ଦିନ ହେବ ନେଇଥିଲେ, ତାହା ଆପଣଙ୍କୁ ଆଜି ପ୍ରଦାନ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଆପଣ ଟିକେ ସତର୍କ ରହିବାର ଅଛି। ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ପ୍ରଭାବିତ ହୋଇପାରନ୍ତି। ପିଲାମାନଙ୍କର କଥାକୁ ଆଜି ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବାହାରକୁ ଯାତ୍ରା କଲେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ହେତୁ କିଛି କାର୍ଯ୍ୟରେ ଆପଣଙ୍କ ସମସ୍ୟା ଆସିପାରେ ବା ମନ କଷ୍ଟ ହୋଇପାରେ। କାର୍ଯ୍ୟ ଗୁଡ଼ିକ ନ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଦେଖା ଦେଇପାରେ ଏବଂ ଆପଣଙ୍କୁ ଆଜି ଦିନରେ ବହୁତ ସତର୍କ ମଧ୍ୟ ରହିବାର ଅଛି। କାହା ସହିତ ଯଦି କଥାବାର୍ତ୍ତା କରୁଛନ୍ତି ବା ମିଟିଂ ଆଟେଣ୍ଡ କରୁଛନ୍ତି ବା କିଛି ଗ୍ରୁପିଂ ଯଦି ଲିଡ୍ କରୁଛନ୍ତି, ତେବେ ବହୁ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଛୋଟ ମୋଟ ତ୍ରୁଟି ହୋଇପାରେ ବା ଆପଣ ସମ୍ମାନ ହାନି ହୋଇପାରେ ବା କିଛି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଧାରୁଆ ଅସ୍ତ୍ରଶସ୍ତ୍ରରେ କାରବାର କଲାବେଳେ ସତର୍କତା ଅବଲମ୍ବନ କରେ। ଛୋଟ ମୋଟ ଆଘାତ ଲାଗିପାରେ। ଯଦି ନିଜେ ଟ୍ରାଭେଲ୍ କରି କୁଆଡ଼େ ଯାଉଛନ୍ତି, ଲଙ୍ଗ ଟ୍ରାଭେଲ୍ ଅଛି, ତେବେ ବହୁତ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ପାଖରେ ଅଳେଇଚ ରଖନ୍ତୁ ବା ଦହି ଖାଇକି ଆପଣ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି କଥାକୁ ଆଜି ଗଭୀର ଭାବରେ ଚିନ୍ତା କରିପାରନ୍ତି ବା ନିଜର ଭାବଟାକୁ ନିଜ ଭିତରେ ହିଁ ରଖିବେ, ପରିପ୍ରକାଶ କରିପାରିବେନି ବା ଆପଣ ଚାହୁଁଛନ୍ତି କୌଣସି କଥାକୁ ଏକ୍ସପ୍ରେସ୍ କରିବା ପାଇଁ, କିନ୍ତୁ ମନ ଭିତରେ ଡର ଆସିପାରେ ଯେ ଏଇ କଥା କହିଦେବା ଦ୍ୱାରା କିଛି କ୍ଷତି ହେଇଯାଇପାରେ ବା କିଛି ସମସ୍ୟା ଆସିଯାଇପାରେ। এই ଭାବନା ହେତୁ ବହୁତ କଥା ଗୁଡ଼ିକ ନିଜ ଭିତରେ ଆଜି ରଖିଦେବେ। କିନ୍ତୁ ଆଜି ଦିନରେ ଆପଣଙ୍କୁ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ଆପଣ ଯଦି କଥା ଗୁଡ଼ିକ କହିଦେବେ, ତେବେ ଆପଣଙ୍କ ମନରେ ଯେଉଁ ଡର ଅଛି, ଯେଉଁ ଭୟ ଅଛି ବା କୌଣସି ଜିନିଷ ଖରାପ ହେବା ପାଇଁ ଯେଉଁ ଭାବୁଛନ୍ତି, ସେ କ୍ଷେତ୍ରରେ ଦେଖିବେ ସେଗୁଡ଼ା ସମାଧାନ ହେଇଯିବ। ଯଦି କଥା ନ କହିପାରି ଯଦି ନୀରବ ରହୁଛନ୍ତି, କଥା ଗୁଡ଼ିକ ନିଜ ଭିତରେ ରଖୁଛନ୍ତି, ତେବେ ସେ ସମସ୍ୟା ଗୁଡ଼ା ବୃଦ୍ଧି ହେଇପାରେ। ଆର୍ଥିକ କ୍ଷେତ୍ର ପାଇଁ ଦିନଟା ଆଜି ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟଗତ କେତେ ସମସ୍ୟା ଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ମନ ପ୍ରସନ୍ନ ରହିବ ଏବଂ ଆପଣଙ୍କର କାର୍ଯ୍ୟ ଦିନର ଶେଷାର୍ଦ୍ଧ ବେଳକୁ ପୂର୍ଣ୍ଣ ହେବାର ଯୋଗ ରହୁଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛାରାଶିର ବ୍ୟକ୍ତିବିଶେଷମାନେ ଆଜି ମସ୍ତକରେ ସିନ୍ଦୁର ଟୀକା ଲଗାନ୍ତୁ ବା ପାଖରେ ମୟୂର ଚନ୍ଦ୍ରିକା ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଚନ୍ଦ୍ରମା ଆଜି ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ବହୁତ ଫିଜିକାଲ ଫିଟନେସ୍ ପାଇଁ ଧ୍ୟାନ ଦେବେ ବା ବିଗତ ସମୟରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନେଇ ପ୍ରଭାବିତ ଥିଲେ ସେଥିରୁ ରିଲାକ୍ସ ଅନୁଭବ କରିବେ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ନିଜର ମନ ଲାଖେ ଦ୍ରବ୍ୟ କ୍ରୟ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିବେ। ଲେଖାଲେଖି, ପଢ଼ାପଢ଼ି ପାଇଁ ବିଶେଷ ଆଗ୍ରହ ଦେବେ। ମନ ଭିତରେ ନୂତନ ଭାବନା, ନୂତନ ଚିନ୍ତନ ଆସିପାରେ ଏବଂ ଆଜି ଦିନରେ କିଛି ଜିନିଷ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କିଛି କେହି ଆପଣଙ୍କୁ ଭଲ ଉପଦେଶ ଦେଇପାରନ୍ତି, କିଛି ଗୁଡ୍ ଆଡ଼ଭାଇସ୍ ଆସିପାରେ ବା ଆପଣଙ୍କର ଡେଲି ରୁଟିନରେ କିଛି ପରିବର୍ତ୍ତନ ହେଇ ଆସିପାରେ। ଫିନାନ୍ସିଆଲ ଗ୍ରୋଥର ଦିନ ରହିବ। ଅର୍ଥରାଶି ନିବେଶ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନ ମିଳିବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଗୁରୁ ଗୁରୁଜନଙ୍କର ସେବା ପୂଜା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟ ଯୋଗ ରହିଅଛି। ଖର୍ଚ୍ଚାନ୍ତ ହୋଇପାରନ୍ତି, ଦୂରଯାତ୍ରା କରିପାରନ୍ତି, କାର୍ଯ୍ୟ କିଛି ବିଳମ୍ବ ହୋଇପାରେ। ମନ ଭିତରେ ଅସନ୍ତୋଷ ଭାବ, ବିରକ୍ତି ଭାବ ଦେଖାଦେଇପାରେ। ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିପାରେ। ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ ବା ଆପଣଙ୍କର ସମ୍ପର୍କରେ ତିକ୍ତତା ଆଣିପାରେ। ତେଣୁ ଆଜି ନିଜ ଉପରେ ଧ୍ୟାନ ଦିଅନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ନିଜକୁ କିଭଳି ବେଟର କରିପାରିବେ। ନିଜର ତ୍ରୁଟିଟାକୁ ଆଜି ଗ୍ରହଣ କରନ୍ତୁ ଯେ ମୋ ଦ୍ୱାରା ଏ ଭୁଲ ହେଇଛି, ମୋତେ ଶାନ୍ତ ରହିବାର ଅଛି, ମୋତେ ପଜିଟିଭ୍ ରହିବାର ଅଛି। ଏ ଭାବନା ଆଜି ରଖିବାର ଆବଶ୍ୟକତା ଅଛି, ଯଦ୍ୱାରା କି ଅନେକ ପ୍ରକାରର ସମସ୍ୟାକୁ ଆପଣ ଏଡ଼େଇ ଦେଇପାରିବେ। ଏବଂ ଆଜି ଦିନରେ ଆପଣ କୌଣସି କ୍ଷେତ୍ରରେ ଯଦି ଅର୍ଥରାଶି ନିବେଶ କରୁଛନ୍ତି ବା ସେୟାର ମାର୍କେଟ ହେଉ, କୌଣସି ଲଙ୍ଗ ଟର୍ମ ଇନଭେଷ୍ଟ କରୁଛନ୍ତି, ତାହାର ଲଙ୍ଗରିଂ ହେଇଯାଇପାରେ ବା ଯଦି ଆପଣଙ୍କଠୁ ଆଜି କିଏ ଅର୍ଥରାଶି ନେଉଛନ୍ତି, ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରଦାନ ନ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଅଛି। ଅର୍ଥରାଶି ନିବେଶ କରିଥିଲେ ତେବେ ବେନିଫିଟ୍ ମିଳିବ ଏବଂ ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ ହେଇଯିବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ଯଦି ବି ନିଜର ଗୁରୁ ଗୁରୁଜନଙ୍କ ସହିତ କୌଣସି ମନାନ୍ତର ମତାନ୍ତର ଅଛି ବା ଅଫିସରେ ନିଜର ହାୟର ଅଥରିଟିଙ୍କ ସହିତ କୌଣସି ଯୁକ୍ତିତର୍କ ହେଇଛି, ତେବେ ଆଜି ଦିନ ତା ସମାଧାନ ହେବାର ଯୋଗ ରହିଅଛି। ନୂତନ କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ଯଦି ଆପଣ ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହା ଆଜି ଆପଣଙ୍କର ସଫଳ ହେବାର ଯୋଗ ରହିଛି। କିନ୍ତୁ ଘାତଚନ୍ଦ୍ର ହେତୁ ଯାନବାହନ ଚଳାଚଳ କଲାବେଳେ ବା ଧାରୁଆ ଅସ୍ତ୍ରଶସ୍ତ୍ର କାରବାର କଲାବେଳେ ବହୁତ। କେୟାରଫୁଲ୍ ରହିବେ। ଛୋଟ ମୋଟ ଆଘାତ ଆସିପାରେ ଏବଂ ଆଜି ବାକ୍ ସଂଯମତା ରକ୍ଷା କରିବାର ମଧ୍ୟ ଆବଶ୍ୟକତା ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯଦି ବାହାରକୁ ଯାତ୍ରା କରୁଛନ୍ତି, ରାଶି ଲଡ଼ୁ ଖାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମଭାର ବୃଦ୍ଧି ହେବାର ଯୋଗ ରହିଛି। ସୁଖ ସମ୍ମାନ ଦିନ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ନିଜ ଦକ୍ଷତା ପ୍ରତିପାଦିତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ନିଜ ଭାବନାରେ ଆଜି କିଛି ପରିବର୍ତ୍ତନ ଆସିପାରେ, ଅର୍ଥାତ୍ ଆପଣ କିଛି ଡିସିସନ୍ସ ନେଇଛନ୍ତି, ତାହା ଆଜି ଆପଣ ବଦଳେଇ ଦେଇପାରନ୍ତି ଏବଂ ତଦ୍ୱାରା କି କିଛି କାର୍ଯ୍ୟ ଆପଣଙ୍କର ଠିକ୍ ଆଡ଼କୁ ଗତି କରିବ। ଚାହୁଁଥିବା ଅନୁସାରେ ମଧ୍ୟ କାର୍ଯ୍ୟ ଗୁଡ଼ିକ ହେବ। ପିତାଙ୍କର ସପୋର୍ଟ ମିଳିବ। ଗୁରୁ ଗୁରୁଜନଙ୍କ ସହିତ ମନାନ୍ତର ମତାନ୍ତର ରହିଥିଲା, ସେଗୁଡ଼ିକ ସମାଧାନ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଆଜି ପ୍ଲାନିଂ କରିଛନ୍ତି ବା ଇଣ୍ଟରଭ୍ୟୁ ଅଛି ଆପଣଙ୍କର, ତେବେ ଆଜି ଦିନରେ ନିହାତି ଭାବରେ ପଜିଟିଭ୍ ରେଜଲ୍ଟସ୍ ରହିବ। ମନ ଭିତରେ ସକାରାତ୍ମକ ଉର୍ଜା ରହିବ, କରିବାର କ୍ଷମତା ମଧ୍ୟ ପ୍ରତିପାଦିତ ହେବ। ଆଜି ଦିନରେ ଆପଣଙ୍କୁ କେହି ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି ବା ଆପଣ କାହାଠୁ ସାହାଯ୍ୟ ସହଯୋଗ ଆଶା ରଖୁଛନ୍ତି, ତାହା ମଧ୍ୟ ପ୍ରାପ୍ତି ହୋଇପାରେ। ପରିବାରରେ ସୁନ୍ଦର ସମୟ ଅତିବାହିତ କରିବେ। କିଛି ଜମି ଜମା ସଂକ୍ରାନ୍ତ ମାଲି ମକଦ୍ଦମା ରହିଥିଲା, ସେଥିରେ କିଛି ସମାଧାନ ବାଟ ଫିଟିପାରେ ବା କିଛି ନିଷ୍ପତ୍ତି ଆପଣ ନେଇପାରନ୍ତି। ଆଜି ଦିନରେ ଆପଣ କୌଣସି ମୂଲ୍ୟବାନ ସାମଗ୍ରୀ କ୍ରୟ କରିବା ନିମନ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରିପାରନ୍ତି। ଡିଜିଟାଲ ମାର୍କେଟିଂ ଉପରେ କିଛି ଡିସିସନ୍ସ ନେଇପାରନ୍ତି ବା ନିଜର ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିପାରନ୍ତି। ସୋସିଆଲ ସାଇଡ଼୍ ଆଜି ବହୁତ ଆକ୍ଟିଭ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ, ସନ୍ତୋଷ ରହିବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଜୟ ଜଗନ୍ନାଥ।